ପ୍ରଭୁ ବୁଲୁଛନ୍ତି। ଫରେଷ୍ଟ ବାଲା ଟିକେ ଫୋନ କରିଦେଲେ ହବ। କି ବାଗରେ ଖାଉଛନ୍ତି ଆ ସେ ଖାଇ ଖୁଆନା ଯିବେ ତଳିବ କଣ ଖାଇ ଖୁଆନା ଯିବେ ନା ଆଜ୍ଞା କେମିତି ଖାଉଛନ୍ତି ନା ବହୁତ ସ୍ଲୋରେ ଚାଲୁଛନ୍ତି ନା ଏ ତଳି ଗୁଡା କେମିତି ଖାଉଛନ୍ତି ଭଲ ବାଗରେ ପୁରା କେମିତି ମୁଡି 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 ଏ ହାତୀ ଧରିକି ଯାଅ এই পুଅ ଆମର ହାତୀ ଟିକେ ଯିବ ନାଇଁ ରେ ପୁଅ।